Network, News 18 Network. टेक प्रेस स्वागत। स्कूल पिलांको उपरे बस्तानी बोझ पिले केते बस्तानी बोझंती से दे सरकारक पक्षरु कराचिप सरप्राइज चेकिंग राज्य सरकारक निर्देशावली परे एने आज प्रतिक्रिया रखिछंती विभागीय मंत्री विद्यालय और गणशिक्षा मंत्री समीर दास कहिछंती से निजे राज्य रे स्कूल सब बुली तदारक करिवे स्कूल रे बस्तानी बोझ ह्रास करिबा पई आईन कड़ाकड़ी लागू करिबाकू जिलापाल मानंकु निर्देश दिया जायथिबा कहिछंती विद्यालय और गणशिक्षा मंत्री শিশু অনেক সেমানে এই ব্যাগ বোঝরে সেমানে তাঙ্কর ঘটাউন্তি ভারসাম্য হরাই বসছন্তি তেমন এ সম্পর্কে যে আইন অছি তাকু কড়াকড়ি ভাবে কার্যকরী করিবা পাই জেলাপাল মানকু নির্দেশ দিয়া যাইছে এবং মু বিভিন্ন অঞ্চলে যেতেবে পরিভ্রমণে যাউছি এবং বর্তমান পরবর্তী অবস্থায় আগামী দিন মানে যে জেলা পরিভ্রমণে যাবি এ সম্পর্কে মধ্য ইয়াকু কড়াকড়ি ভাবে কিপর ভাবে যে বিভাগের নির্দেশ অছি জেলাপাল মানক স্কোয়াড গঠন করে কার্যক্রম করিয়াকু তাহা কিপর ভাবে সঠিক ভাবে কার্যক্রম হব তাকু নিশ্চিত ভাবে লেখা যাবে ছাত্রছাত্রী ব্যাগর ওজন নেই স্কুলে হব সরপ্রাইজ চেক জেলা শিক্ষা অধিকারী ও জেলাপাল উদ্দেশ্যে এনে গতকাল নির্দেশবলী জারি করে রাজ্য সরকার স্বতন্ত্র টিম গঠন করে সরপ্রাইজ চেক করা নির্দেশ দিয়া যাইছে প্রথম শ্রেণী দশম শ্রেণীর ছাত্রছাত্রী ব্যাগ ওজন হব চেক বর্তমান প্রথম ও দ্বিতীয় শ্রেণী দেড় কেজি ওজন থাকবে তৃতীয় পঞ্চম শ্রেণী দুই তিন কেজি ষষ্ঠ ও সপ্তম শ্রেণী চারি কেজি ওজন রহবার ব্যবস্থা রয়েছে ସେହିପରି ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ସାଢେ ଚାରି କେଜି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଞ୍ଚ କେଜି ଓଜନ ରହିବାର ବ୍ୟବସ୍ଥା ରହିଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି ଏହି ଯୋଜନା ଜିଲ୍ଲାରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ତିଆରି କରିଛନ୍ତି ପାଇଖାନା କିନ୍ତୁ ପାଇଖାନା ନିର୍ମାଣର ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି ଫଳରେ ବାଧ୍ୟ ହୋଇ ଗାଁ ଲୋକେ ବାହାରେ ଶୌଚ କରୁଛନ୍ତି ପାଇଖାନା ତିଆରି ପାଇଁ ଆସୁଥିବା ବାର ହଜାର ଟଙ୍କାରୁ ଅଧାରୁ ଅଧିକ ଟଙ୍କା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଯଦି କିଛି ସମସ୍ୟା ଥାଏ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗାଁରେ ଲେଟ୍ରିନ୍ ହେଇଛି ହେଲେ କିନି ଲେଟ୍ରିନ୍ ବ୍ୟବହାର କରୁନି ଲେଟ୍ରିନ୍ର ଟାଙ୍କି ନାଇଁନ ଆଉ ଯେମିତି ଆଗରୁ ବାହାରକେ ଯାଉଥିଲେ ସେମିତି ବାହାରକେ ଯାଉଛନ୍ ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଏଇ ଲେଟ୍ରିନ୍ରେ ଟିକେ ଯେମିତି ଗଲେ ହେଲେ ତାର ସୁବିଧା କରିବେ ଆମର ଗାଁଥି ଲେଟ୍ରିନ୍ ହେଇଛେ ଯେ ଫାଇବରର କାନ୍ଥି ପଡ଼ିଛେ ଇଟା କାନ୍ଥି ପଡ଼ିନି ଇଟା କାନ୍ଥି ପଡ଼ିଥିଲେ ଦୁରୁସ୍ତ ହେଇଛି ତ ତାହିଁ ସୁଇଜ୍ ନି ପାନ୍ ନି ପାଇପ୍ ନି ତାହିଁ ଟାଙ୍କି ବି ନି ଦେଇ ଆପଣ ଯେଉଁ କହୁଛନ୍ତି ଭାଙ୍ଗି ଭୁଙ୍ଗି ଗଲାଣି ସେଇଟା ଲୋକଙ୍କର ବ୍ୟବହାର ଉପରେ ନିର୍ଭର କରୁଛି ଆମେ କରିଲା ପରେ ଲୋକ ଯଦି ତାକୁ ବ୍ୟବହାର ନ କରିବେ ସେଇଟା ରହି ରହିବି ଯେ କି ଏମିତି ବର୍ଷା ପାଣି ଖାଇକି ବି କେଉଁଠି ଫାଟି ଫୁଟି ଯାଇଥିବ ସେଇଟା କିନ୍ତୁ ଆମେ ସେଇଟା ଅନୁସନ୍ଧାନ କରି ଆମେ ରିପୋର୍ଟ ନେଇକରି ତାକୁ ସଜାଡ଼ି ଦେବୁ ଗଞ୍ଜାମ ଜିଲ୍ଲା ଗୁଗୁଡ଼ା ବ୍ଲକ ଅଧୀନରେ ଥିବା ମୋଟାବାଡ଼ି ସମବାୟ ସମିତିରେ ଅଚଳାବସ୍ଥା ସମବାୟ ସମିତି ଉପରେ ମୋଟାବାଡ଼ି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ନିର୍ଭର କରିଥାନ୍ତି ଏଠାରୁ ବିହନ ସାଙ୍ଗକୁ ସାର ପିଡ଼ିଆ ମିଳିଥାଏ ମାତ୍ର ଗତ କିଛି ମାସ ହେବ ଏ କେନ୍ଦ୍ରର ସମ୍ପାଦକ ଓ କମିଟିଙ୍କ ମଧ୍ୟରେ ବିବାଦ ହେତୁ କେନ୍ଦ୍ରରେ ତାଲା ପଡ଼ି ରହିଛି ଫଳରେ ଚାଷୀମାନେ ସରକାରୀ ସାର ସମେତ ଅନ୍ୟାନ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ସମବାୟ ସମିତିରୁ ସାର ମିଳୁନଥିବା ହେତୁ କଳା ବଜାରରୁ ଚାଷୀ ଅଧିକ ଦର ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି ଘଟଣାକୁ ନେଇ ବହୁବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏହାର ସମାଧାନ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ ସେପଟେ ଏହି ଅଭିଯୋଗକୁ ସ୍ୱୀକାର କରିବା ସହ ତୁରନ୍ତ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହକାରୀ ନିବନ୍ଧକ ଆମର ଏଇ ସମ୍ପାଦକ ସବୁ ବହୁତ ଦୁର୍ନୀତି କରୁଛେ ତା ଫଳରେ ଆମର କମିଟି ଆଉ ସମ୍ପାଦକ ଭିତରେ ବାଦ ବିବାଦ ହୋଇକିରି ବର୍ତ୍ତମାନ ଚାପି ପଡ଼ିଛି ଧାନ ଚାଷଙ୍କ ପାଖରେ ରହିଲା ମିଲ୍ ମାନେ ବ୍ଲାକ୍ ମାର୍କେଟ୍ କଲେ ଆମେ ସ୍ଥାୟୀ ଗଲୁ ସ୍ଥାୟୀ କରିବା ଫଳରେ ବିଡ଼ିଓ ଆଉ ଆମର ତହସିଲଦାର ଏପଟେ ଗଲେ ପୁଣି ଆଉ ଏପଟେ ଫେରିଲେନି ସେପଟେ ସେ ଆମ ଏଇ ଫାଙ୍କ ଦେଇ ଆର ରାସ୍ତାରେ ଗଲେ ଆଲୋଚନା ପରେ କିଛି ସୁଫଳ ମିଳିଲାନି ଯେଉଁଟାକି ପୁଣି ଆଉ ଥରେ ସେ ଜିନିଷ ଦେଖିବାକୁ ମିଳିଛି ବର୍ତ୍ତମାନ ସୋସାଇଟି ବି ତାଲା ପଡ଼ିଛି ସାର 200-400 ବସ୍ତା ସାର ମହଜୁଦ ଅଛି ତଥାପି ଡବଲ ତାଲା ପଡ଼ିଛି ମ୍ୟାନେଜମେଣ୍ଟ ଆମକୁ ଗୋଟେ ଲେଖିକି ଦେଇଥିଲେ ଆକୁ ଆମେ ରିମୋସନ୍ କରିଦେବା ପାଇଁ ଏବଂ ତା ଉପରେ ମୁଁ ତାକୁ ଗୋଟେ କୈଫତ ତଲବ କରୁଛି ପୁଅ ବୋହୂଙ୍କ
अत्याचार ओ अवहेला को सह्य करि न पारि बापा नेले चरम निष्पत्ति। पैतृक संपत्ति रु पुओ बहु को वंचित करबा सह सरकार को समस्त संपत्ति दान करबा को प्रशासन निकट रे आवेदन करिसेंति बापा और बाकी जीवन जरा निवास रे काटिबा को निष्पत्ति नैछेंति। एपली घटना घटी जाजपुर दशरथपुर ब्लॉक मुरारीपुर गांव रो क्षेत्र मोहन मिश्र से अभियोग करिसेंति जे तांको पुओ बहु तांको अत्याचार करुछेंति। खाली सेतिकी नुहे मृत्यु परे मध्य मर शरीर उपरे पुओ बहुंकर कोनोसी अधिकार रहिप नाही बोली निज इच्छा पत्र रे उल्लेख करिसेंति क्षेत्र मोहन। तेबे क्षेत्र मोहन को एभली चरम निष्पत्ति को नै प्रश्नवाची सृष्टि करिछि वरिष्ठ नागरिक सामाजिक सुरक्षा। सेपटे एभली सत्यपाठ पाइबा परे प्रशासन पक्षरु आईन अनुजाई पदक्षेप नियाजिब बोली जिलापाल प्रतिश्रुति देछन्ति। अन्यपटे क्षेत्र मोहन को समस्त अभियोग को खंडन करिछन्ति पुओ बहु। जिलापाल निकट में आवेदन जनई बर्तमान जराश्रम रही तेणु समस्ते मोर पैतृक मो नाम संपत्ति सरकार तहसीलदार द्वारा आर आई द्वारा मापी स्थिर करतु से बचित से खाऊ था सरकार आपको नहीं कि गोटे विकासमूलक जराश्रम इत्यादि इत्यादि करदे पार भल हम भेट मान्यवर जिलापाल गोटे विल मध्यम जनई ମୁଁ ଆସିବା ପରେ ଠାରୁ ମୋ ଶ୍ୱଶୁର ରୁହନ୍ତି ତାଙ୍କ ଘରେ ମୁଁ ଦେଖିଛି ମୁଁ ଆସିବା ଆଗରୁ ରୁହନ୍ତି ତାଙ୍କ ଘରେ ମୋ ଶାଶୁ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ସେଠି ସେ ରୁହନ୍ତି ସେ ତାଙ୍କ ଘରେ ଖାଇବା ପିଇବା ଆମର ଜମିର ବାଟେ ଯାହା ଚାଷ ଫସଲ ହୁଏ ଭଲ ମନ୍ଦ ନଡ଼ିଆ ପଇଡ଼ା ସବୁ ସେ ଭାଗ ନେଇଯାଆନ୍ତି ଇଏ କରନ୍ତି ଆହୁରି ବି ଗୋଟେ ଡକ୍ୟୁମେଣ୍ଟ ଅଛି ଆପଣଙ୍କୁ ଦେଖାଇବି ଆମର ବହୁତ ଦିନ ପରେ ସେ ଝଗଡ଼ା ହାଣ୍ଡି କଲେ ଯେ ମୁଁ ଏଠି ରହିବିନି ଖାଇବିନି ମୋତେ ଇଏ କରୁଛ ସେ କରୁଛ ହଇରାଣ କରୁଛ କରି ଗୋଟେ ହିସାବ କରିକି ନେଇଗଲେ ତାଙ୍କ ଭାଗ ସେ ତାଙ୍କର ଜଣେଇଛନ୍ତି ଯେ ତାଙ୍କର ପରିବାରବର୍ଗଙ୍କର ବିଭିନ୍ନ ତାଙ୍କର ପିଲାମାନଙ୍କର ଦୁର୍ବ୍ୟବହାର ଏବଂ ଅବହେଳାର ଶିକାର ହେଇ ସେ ବିତସ୍ପୃ ହୋଇ ତାଙ୍କ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମକୁ ସେ ଅନୁରୋଧ କରିଥିଲେ ଯେ ମୁଁ ଯେହେତୁ ଘର ଛାଡ଼ିବି ମୋତେ ଜଣେ ସିନିୟର ସିଟିଜେନ୍ ହିସାବରେ ଗୋଟେ ଆଶ୍ରୟ ଗୃହ କେଉଁଠି ସ୍ଥାନ ଦିଆଯାଉ। ପରବର୍ତ୍ତୀ ପ୍ରକ୍ରିୟାରେ ସେ କହିଥିଲେ ଯେ ବୋଲେ ମୋର ପରିବାରବର୍ଗଙ୍କର ମୋର ସମ୍ପତ୍ତି ଉପରେ କୌଣସି ଆଉ ଅଧିକାର ରହିବ ନାହିଁ ମୁଁ ସେଇଟା ସରକାରଙ୍କ ନାଁରେ ୱିଲ୍ କରିଦେବା ପାଇଁ ଚାହେଁ ଏବଂ ସେ ତାଙ୍କର ୱିଲ୍ ନାମା ମଧ୍ୟ କାଲି ଆଣିକି ଆମ ପାଖରେ ଦାଖଲ। କଡ଼ା ସୁରକ୍ଷା ବଳରେ ପୁରୀ ସହର ଜଳପଥ ଠାରୁ ଆରମ୍ଭ କରି ସ୍ଥଳପଥ ତା ସାଙ୍ଗକୁ ଶ୍ରୀମନ୍ଦିର ସବୁଠି କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଜଳପଥରେ ସୁରକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ବେଳେ ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ଖବର ଦେବାକୁ ଡଙ୍ଗା ଚାଳକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ସମୁଦ୍ରକୂଳ ଅଞ୍ଚଳରେ ଥିବା ଅଣପଞ୍ଜୀକୃତ ବୋଟ୍ର ତଥ୍ୟ ରଖିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି କହିଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ପୁରୀ ସହର ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବା ନେଇ ପୂର୍ବରୁ ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଥିବା ବେଳେ ସ୍ଥିତିର କରାଯାଇଛି ଅନୁଧ୍ୟାନ। ସମ୍ବେଦନଶୀଳ ତୀର୍ଥସ୍ଥଳୀ ଭାବେ ଶ୍ରୀମନ୍ଦିର ରହୁଥିବାରୁ ଏଠାରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରକୁ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରଖାଯାଇଥିବା ବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆଣ୍ଟି ସାବଟେଜ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍। ତା ସହ ସିସିଟିଭି ସର୍ଭେଲାନ୍ସରେ ରହୁଥିବାରୁ ଶ୍ରୀମନ୍ଦିର ଫାଣ୍ଡିରେ ସିସିଟିଭି କଣ୍ଟ୍ରୋଲ ରୁମ୍ କରାଯାଇ ଅନୁଧ୍ୟାନ କରାଯାଉଛି। ଭଲନେବୁଲ ଟାର୍ଗେଟ ଇଣ୍ଡିଆର ଯେଉଁ ଲୋକେସନ ଅଛି ଭାଇଟାଲ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ଏବଂ ଯେଉଁ ଟାର୍ଗେଟ ରହୁଛି ସେ ଭିତରୁ ଗୋଟେ ଯେହେତୁ ଶ୍ରୀମନ୍ଦିର ରହୁଛି ତା ପାଇଁ ଆମର ସ୍ପେଶାଲ ସିଂହଦ୍ୱାର ଥାନା କରାଯାଇଛି। ଶ୍ରୀମନ୍ଦିରର ଚାରିପଟେ ଆମର ସବୁବେଳେ ଲୋକ ଜଗିକି ରହୁଛନ୍ତି ପେଟ୍ରୋଲିଂ ମଧ୍ୟ କରାଯାଉଛି। ହଁ 24 ଘଣ୍ଟା ରହୁଛନ୍ତି ପ୍ଲସ୍ ଆମର ଯେଉଁ ଆଣ୍ଟି ସାବୋଟେଜ୍ ଚେକିଂ DFMD ଇତ୍ୟାଦି ଯେଉଁ ଅଛି ତାହା ମଧ୍ୟ ଶ୍ରୀମନ୍ଦିରରେ ଲାଗିଛି। ସୁରକ୍ଷା ବ୍ୟବସ୍ଥାରେ ପୁରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବିଶାଳ ବେଳାଭୂମି ରହୁଥିବାରୁ ପ୍ରଥମେ ନୌସେନା ପରେ କୋଷ୍ଟଗାର୍ଡଙ୍କ ଦ୍ୱାରା ପେଟ୍ରୋଲିଂ ଏବଂ ଶେଷରେ ମେରାଇନ୍ ଥାନା ପକ୍ଷରୁ ଯାଞ୍ଚ। ଏହା ବାଦ୍ ଜଳପଥରେ ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବାକୁ ଡଙ୍ଗା ଚାଳକମାନଙ୍କୁ କୁହାଯାଇଛି। ସେପଟେ କେତେ ଲୋକ ସମୁଦ୍ରକୂଳ ବସ୍ତିକୁ ଆସୁଛନ୍ତି ଏବଂ ସେମାନଙ୍କ ଚାଲିଚଳନ ବିଷୟରେ ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ଅନେକ ବୋଟ୍ ଥିଲେ ବି ଏଯାଏ ପଞ୍ଜୀକରଣ ହୋଇନି। ସେମାନଙ୍କ ତଥ୍ୟ ରଖିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ପି। ଫାର୍ଷ୍ଟ ଲାଇନ୍ ଡିଫେନ୍ସ ହେଲା ନେଭି, ସେକେଣ୍ଡ ଲାଇନ୍ କୋଷ୍ଟଗାର୍ଡ, ଥାର୍ଡ ଲାଇନ୍ ଆମର ଯେଉଁ ରହିଲେ ଆମର 4 ମେରାଇନ୍ ଥାନା ରହିଛି ପ୍ଲସ୍ ଆମର ଯେଉଁ ଟେରିଟୋରିଆଲ ଥାନା ରହିଛି ଯେଉଁଗୁଡ଼ା ସମୁଦ୍ରକୂଳ ପାଖାପାଖି ଅଞ୍ଚଳରେ ଅଛି ଏଇ ହିସାବରେ ଜଳପଥରୁ ତା'ର ମୁକାବିଲା କରାଯାଇଥାଏ। ତାପରେ ତ ଆମର ଯେଉଁ ଥାନା ଗୁଡ଼ାକର ମୁଖ୍ୟ କାମ ଅଛି ମେରାଇନ୍ ଅଞ୍ଚଳ ଗୁଡ଼ିକ ଫୁଡ଼ ପେଟ୍ରୋଲିଂ କରିବା, ପେଟ୍ରୋଲିଂ କରିବା ଏବଂ ସେ ଅଞ୍ଚଳର ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି ଲୋକ ଅଛନ୍ତି ତାଙ୍କ ସହିତ ସମ୍ପର୍କ ରଖିକରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା, ନୂଆ ଲୋକ କିଏ ଆସୁଛି, କେଉଁପଟେ ଯାଉଛନ୍ତି, କିଏ କିଏ ବୋଟ୍ ଚଲାଉଛନ୍ତି ଇତ୍ୟାଦି ବିଷୟରେ ଖବର ସଂଗ୍ରହ କରିବା ସ୍ଥାନୀୟ ପୋଲିସର ଦାୟିତ୍ୱ ଅଛି। ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର
विशेषकर आतंकवादी टार्गेट में श्रीमंदिर थी प्रवेश एकमात्र माध्यम हो जलपथ तेणु आतंकवादी चेक देवा सुरक्षा उपर प्राथमिकता देउछि पुलिस। पुरी कैमेरामैन अमरेन्द्र अक्षय मिश्र न्यूज 18 ओडिया। अवहेलित बौद्ध बिहार सोलमपुर भद्रक भंडारी पोखरी ब्लक अंतर्गत सोलमपुर को मिली पर्यटन स्थल मान्यता मात्र विभाग अवहेलूर गौरव हर बस भद्रक भंडारी पोखरी ब्लक सोलमपुर गांव राज्य बौद्ध बिहार मध्य अन्यतम मात्र आज यह अवहेलित अवस्था रक्षणाबेक्षण अभाव नष्ट बसला प्राचीन कीर्तिराजि गांव एणेतेणे पड़ रही बहु पुरातन मूल्यवान मूर्ति यह भितर केतक मूर्ति को दुर्वृत्त माने चोरी करनी अभियोग होई वर्षा भी होता जो दिन गला मूर्ति चोरी होला आ तो बहुत किसी तार तत्वधान किसी ना जमी भाव में पदक्षेप नवा कथा प्रशासन हूँ भी हूँ आई प्रकार किसी गोटे पदक्षेप आखि दूसरी मुझे भावुची नहीं होनी पर्यटन स्थल यह हाथ को नेलापर 2012 मसीह अद्यावधि 2019 मसीह भितर केवल सूचना फलक सीमित रखी सोलमपुर बौद्धपीठ को जो 2016 मसीह जुलाई मसरे एठार एक बहुत बड़ बौद्ध मूर्ति चोरी होता बेले अद्यावधि आज भी सेठार एक बौद्ध मूर्ति पुनश्च बौद्धदेवी मूर्ति चोरी होती 2012 मसीह सोलमपुर को पर्यटन स्थल मान्यता देखा राज्य संस्कृति विभाग पर निर्माण कर छोट संग्रहालय मात्र आज अवहेलित एने जिलापा पीठर उन्नति पाई नियाजीब पदक्षेप सोलमपुर बौद्ध विहार आम परिदर्शन करूँ मो सहित थे आसीस्टाट कलेक्टर सोमेश्वरी पाणिग्राही भंडार पोखर वीडियो और आसीस्टाट इंजीनियर आम सब जाइल जा देखला गोटे एस्टिमेट कराब एस्टिमेट होगा जिलापा सिग्नेचर प्रपोजाल ओडिया भाषा साहित्य संस्कृति विभाग गलापर जब आर्थिक अनुदान व्यवस्था हेल्ले तार उन्नतिकरण कर पीठर उन्नति हो पारे यह पर्यटक मान बे आकृष्ट कर भद्रकु पार्थसारथी नायक न्यूज 18 ओडिया। समय सारी आप गांव आपर को रखु नमस्कार।